ମଟନ୍ ତ କିଏ କେତେ ପ୍ରକାର ରୋଷେଇ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଟେଷ୍ଟ ମଟନ୍ରେ କି ଏହି ଲୋକଟା ରୋଷେଇ କରିବ। ଜଣ ଜଣଙ୍କ ହାତ ଥାଏ କି ଏଇ ଲୋକଟା ରୋଷେଇ କଲେ ମଟନ୍ଟା ବହୁତ ଟେଷ୍ଟି ହେବ। ସେ ଯେମିତି ରାନ୍ଧି ଦିଅନ୍ତୁ, କିନ୍ତୁ ତାଙ୍କ ହାତରେ ଟେଷ୍ଟି ଲାଗିଥାଏ। ଏଇଟା ହୁଏ କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ଚିକେନ୍ ବହୁତ ଥର ରାନ୍ଧିଛି, କିନ୍ତୁ ମଟନ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ରୋଷେଇ ଥିଲା। ଏଠି ମୁଁ ଆଳୁକୁ ଭାଜି କାଢ଼ି ନେଇଛି। ତାପରେ ପିଆଜ ଦେଲି। ପିଆଜ ମଉଳି ଗଲା ପରେ ପକାଇ ଦେଇଥିଲି ରସୁଣ ଅଦାର ପେଷ୍ଟ। ତାପରେ ମୁଁ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଇଥିଲି। ତାପରେ ସେ କଷି ହେଲା ପରେ ଏବେ ସେଥିରେ ପକାଇଦେଲି ମଟନ୍। ମଟନ୍ ପକାଇ ତାକୁ ମୁଁ ଏବେ ଭଲସେ କଷି ନେବି। ଦେଖନ୍ତୁ, ମଟନ୍ର କଲର୍ ବଢ଼ିଆ ଆସିଛି। ତାପରେ କଷିଲା ପରେ ମୁଁ ସେଥିରେ ଏବେ ଆଳୁ ପକାଇକି ତାକୁ ବି ଭଲସେ କଷି ନେବି। କଷି ହେଲା ପରେ ମୁଁ ଏବେ ଗରମ ପାଣି କରି ରଖିଥିଲି, ତାକୁ ମୁଁ ଦେଇନେବି। ଦେଇ ସାରିଲା ପରେ ତାକୁ ମୁଁ ଏବେ ପ୍ରେସର୍ କୁକର୍ ନେଇକି 5ରୁ 7ଟା ସିଟି ଦେଇଦେବି। ମୁଁ ଜାଣିନଥିଲି ଟେଷ୍ଟ କେମିତି ଭଲ ହେବ କି ଖରାପ ହେବ, କିନ୍ତୁ ସମସ୍ତେ ଖାଇ କହିଥିଲେ ବହୁତ ଟେଷ୍ଟି ବନିଥିଲା ବୋଲି। ତାପରେ ମଟନ୍ର କଲର୍ ଦେଖି ଆପଣମାନେ ଜାଣୁଥିବେ କେତେ ଟେଷ୍ଟି ବନିଥିବ। ତା ପ୍ରେସର୍ରୁ ଏବେ କାଢ଼ି ନେଲି। ଏବେ ପକାଇଦେବି ଘରୋଇ ଗରମ ମସଲା ଗୁଣ୍ଡ। ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିବେ। ରହିଲି।